নিও 5টা মিছ কথা কো 15000 টাকা নিও 5টা মিছ কথা 15000 হ্যাঁ আমি খেলি হ্যাঁ মু খেলিবা যে হেলে 500 টাকা ফিস দিও আমি ହଉ ନିଅ ଖେଳିବ ଯେ ସତ କଥା କହିଦେଲେ 5ଟା ମୋର ମିଛ କହିଦେଲେ 15000 ଦବ अच्छा ହଉ ଏଥର ଆମର ଖେଳ ଷ୍ଟାର୍ଟ ହେଲା ପ୍ରଥମ କ୍ୱେଶ୍ଚିନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ମୁଁ ମୁଖ୍ୟମନ୍ତ୍ରୀ ସମସ୍ତେ ମତେ ଭୋଟ ଦେଇଛନ୍ତି ମୁଁ ହଁ ମୁଁ ମୁଖ୍ୟମନ୍ତ୍ରୀ ଏବେ ଦ୍ୱିତୀୟ ପ୍ରଶ୍ନ ମୋବାଇଲ କିଏ ଉଦ୍ଭାବନ କରିଥିଲେ ମୁଁ କରିଦେଲି ଦେଖୁନୁ ମୋବାଇଲ ମୁଁ କରିଛି ମା କରିଥିଲେ ମୁଁ ଆଖିରେ ଦେଖିଛି ମୁଁ କରିଛି बढिया कथा ଲାଗୁଛି ତମେ ପୁରା ମିଛ କହିକି 15000 ଟଙ୍କା ନେଇଯିବ ଆଉ 500 ଦେଇଛି 15000 ନବୁ ନା ହଉ ଏଥର ଚତୁର୍ଥ ନମ୍ବର କ୍ୱେଶ୍ଚିନ୍ କଣ ଚତୁର୍ଥ ତୃତୀୟ ପ୍ରଶ୍ନ କୁଆଡେ ଗଲା ଆରେ ଦେଖିଲ ସତ କଥା କହିଦେଲ ଏବେ ତମେ ଖେଳରେ ହାରିଗଲ 500 ଟଙ୍କା ମୋର नो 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 ଆରେ आयो